ନମସ୍କାର, ମୋ ସରଳ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପୁରା ସୁପର ସଫ୍ଟ ଆଉ ସ୍ପଞ୍ଜି ରସଗୋଲାର ରେସିପି। ଏମିତି ରସଗୋଲା ଯେ ଆପଣ ପାଟିରେ ପକଉ ପକଉ ମିଳେଇଯିବ, ବହୁତ ଟେଷ୍ଟି, ପୁରା ଭିତର ଯାଏଁ ରସ ଭରି ଭରିକି ରହିଛି। ଆପଣ ଯଦି ମୋର ଭିଡ଼ିଓଟିକୁ ଫୁଲ୍ ଦେଖିବେ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯାହା କରୁଛି ଫଲୋ କରିବେ, ତାହେଲେ ଆପଣଙ୍କ ରସଗୋଲା ବି ବହୁତ ଟେଷ୍ଟି ହେବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଓଡ଼ିଶାର ପ୍ରସିଦ୍ଧ ରସଗୋଲାର ରେସିପି। ବହୁତ କମ୍ ସମୟରେ ହେଇଯିବ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ବି ଏଥିରେ ଆବଶ୍ୟକ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରସଗୋଲା ବନେଇବା ପାଇଁ ଏଇଠି ମୁଁ 1 ଲିଟର ହୋଲ୍ ଫ୍ୟାଟ୍ ମିଲ୍କ ନେଇଛି। ପ୍ରଥମେ ଆମେ ଗ୍ୟାସ୍କୁ ଅନ୍ କରିବା ଆଉ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, କ୍ଷୀର ଆମର ଫୁଟୁକି ଉତୁରିବା ଷ୍ଟାର୍ଟ କଲାଣି। ଏବେ ମୁଁ ଏଥିରେ ଆଗରୁ ରଖିଥିବା ଛେନା ପାଣି ମୁଁ ଏଥିରେ ଦେଇକି କ୍ଷୀରଟାକୁ ଫଟେଇବି। ମୁଁ ଆଗରୁ ଯେଉଁ କ୍ଷୀରକୁ ଫଟେଇଥିଲି ତା'ର ପାଣିଟାକୁ ରଖିଥିଲି, ସେଇ ପାଣି ଦେଇକି ମୁଁ କ୍ଷୀରକୁ ଫଟେଇବି। ଯଦି ଆପଣଙ୍କ ପାଖରେ ଛେନା ପାଣି ନାହିଁ, ତାହେଲେ ଆପଣ 1 ଚାମଚ ଭିନେଗାରରେ 3 ଚାମଚ ପାଣି ମିଶାଇ ନେବେ ଆଉ ତାକୁ କ୍ଷୀରରେ ପକାଇକି ଛେନା ଫଟେଇ ପାରିବେ। ନହେଲେ ଆପଣ ଫାଳେ ଲେମ୍ବୁ ନେଇକି ସେଥିରେ ଅଳ୍ପ 2 ଚାମଚ ପାଣି ମିଶାଇକି ଛେନାରେ ପକାଇକି ଫଟେଇ ପାରିବେ। ଏଠି ଦେଖନ୍ତୁ, ଆମର ପୁରା କ୍ଷୀର ଫାଟିକି ପୁରା ଛେନା ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଏଇ ଛେନାକୁ ଛେନା ପାଣିରୁ ଆମେ ଷ୍ଟ୍ରେନ୍ କରି ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ସଫା କପଡ଼ା ନେଇଯାଇଛି ଛେନାକୁ ଛାଣିବା ପାଇଁ। ତା ତଳେ ମୁଁ ଗୋଟେ ଷ୍ଟ୍ରେନର୍ ରଖିଛି। ତା କଂସା ଉପରେ ଗୋଟେ ଷ୍ଟ୍ରେନର୍ ରଖିକି ମୁଁ ଛେନାକୁ ଛାଣି ନେଲି। ଭଲ ଭାବେ ଚିପୁଡ଼ିକି ତା'ର ଯେଉଁ ଏକ୍ସଟ୍ରା ପାଣି ଗୁଡ଼ା ବି ବାହାର କରି ନେଉଛି। ଏବେ ଦେଖନ୍ତୁ, ମୁଁ ଏଇଠି ଭଲ ଭାବେ ଚିପୁଡ଼ି ନେଇଛି ଛେନାକୁ, ଗୋଟେ ଥାଳିରେ ବାହାର କରି ନେଉଛି। ଛେନା ଏବେ ଗରମ ଅଛି, ତ ଧୀରେ ଧୀରେ ଆମେ ତାକୁ ପ୍ରେସ୍ କରିକି, କେୟାରଫୁଲି ଆପଣ ପ୍ରେସ୍ କରିକି ତାକୁ ଚକଟିବା ଷ୍ଟାର୍ଟ କରିବେ। ଛେନାକୁ ଭଲ ଭାବେ ଚକଟିକି ପୁରା ଆମକୁ ପ୍ଲେନ୍ କରିବାର ଅଛି। ଦେଖନ୍ତୁ ମୁଁ କେମିତି ଚକଟୁଛି। ମୁଁ ଯେଉଁ ପ୍ରୋସେସ୍ରେ ଚକଟୁଛି ଆପଣ ସେମିତି ଚକଟିବେ। ହାତର ପାପୁଲିକୁ ଘଷି ଘଷିକିନା ଏମିତି ଛେନାକୁ ପୁରା ପାଲିସ୍ କଲା ଭଳିଆ ଚକଟି ନେବେ। ଏଠି ଦେଖନ୍ତୁ, ମୁଁ ଛେନାକୁ ଭଲ ଭାବେ ପୁରା ଚକଟି ସାରିଲିଣି। ଏବେ ମୁଁ ଏଥିରେ 1.5 ଚାମଚ ସୁଜି ଦେବି। ବେଶୀ ସୁଜି ଦେବେନି, ଜଷ୍ଟ ବାଇଣ୍ଡିଂ ପାଇଁ। ଆପଣ, ମୁଁ 1 ଲିଟର କ୍ଷୀରର ଛେନା ନେଇଛି, ତ 1.5 ଚାମଚ ସୁଜି ନେଇଛି। ଆପଣ ଯଦି ଅଧିକ କ୍ଷୀରରେ ଛେନା ନେଉଛନ୍ତି, ତାହେଲେ ଅଧିକ ସୁଜି ନେଇପାରିବେ ସେଇ ଅନୁସାରେ। ତ ମାପଟା ଆମର ଏମିତି ଯେ 1 ଲିଟର କ୍ଷୀରର ଛେନାରେ ଆମେ 1.5 ଚାମଚ ସୁଜି ନେବା। ଏଠି ଦେଖନ୍ତୁ, ମୁଁ ସୁଜିକୁ ବି ଭଲ ଭାବେ ମିଶାଇ ଦେଇଛି ଛେନା ସହିତ। ଏବେ ଆମେ ଛେନାକୁ ଛୋଟ ଛୋଟ ଭାଗ ନେଇକି ରସଗୋଲାର ସେପ୍ ଦେଇଦେବା। ଏଠି ଦେଖନ୍ତୁ, ଆମର ସବୁ ରସଗୋଲା ପ୍ରସ୍ତୁତ ହେଇସାରିଛି। ଏବେ ଆମେ ସେ ରସଗୋଲା ପାଇଁ ଚିନି ଶିରା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଇଠି 1 କପ୍ ଚିନି ନେଇଛି। 1 କପ୍ ଚିନିରେ ଆମେ 4 କପ୍ର ପାଣି ଦେବା। ଏବେ ଆମେ ଗ୍ୟାସ୍ ଅନ୍ କରିକି ଫୁଟେଇ ନେବା ଚିନି ଆଉ ପାଣିକୁ। ବେଶୀ ଆମେ ଆକୁ ଫୁଟେଇବାନି, ଜଷ୍ଟ ପାଣିରେ ଚିନିଟା ମେଲ୍ଟ ହେବା ଯାଏଁ ଆମେ ଆକୁ ଫୁଟେଇ ନେବା। ଏଠି ଦେଖନ୍ତୁ, ଚିନିରେ ପାଣି ଆମର ମେଲ୍ଟ ହେଇଗଲାଣି। ଏବେ ଆମେ ଏଥିରେ 2ରୁ 3ଟି ଗୁଜୁରାତିକୁ ଅଳ୍ପ ଛେଚିକି ପକାଇବା। ବେଶୀ ପୁରା ପାଉଡ଼ର କରିକି ପକାଇବାନି, ଅଳ୍ପ ଟିକେ ଛେଚିକି ତାକୁ ପକାଇଦେବା। ଏଠି ମୁଁ 4ଟା ଗୁଜୁରାତି ନେଇକି ଛେଚିକି ପକାଇଛି। ଏବେ ମୁଁ ଏଥିରେ ଫାଳେ ଲେମ୍ବୁକୁ ଚିପୁଡ଼ି ନେବି। ଲେମ୍ବୁ ଚିପୁଡ଼ିବା ଦ୍ୱାରା ଆମର ଯେଉଁ ଚିନି ଶିରାଟା ମାନେ ସେଟା କ୍ରିଷ୍ଟାଲାଇଜ୍ ହୁଏନି। ଏବେ ଆମେ ଯେଉଁ ରସଗୋଲା ଗୁଡ଼ା ବନେଇକି ରଖିଥିଲେ, ତାକୁ ଗୋଟେ ଗୋଟେ କରିକି ଏଇ ଚିନି ପାଣିରେ ପକାଇଦେବା। ଏବେ ଦେଖନ୍ତୁ, ଚିନି ପାଣିରେ ତ ମୁଁ ସବୁ ରସଗୋଲା ଦେଇଦେଇଛି। ଏବେ ଆମେ ଆକୁ ଘୋଡ଼େଇକି 10ରୁ 15 ମିନିଟ୍ ପୁରା ଲୋ ଫ୍ଲେମ୍ରେ ତାକୁ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ରସଗୋଲାର ସାଇଜ୍ ଦେଖନ୍ତୁ କେମିତି ଡବଲ୍ ହେଇଯାଇଛି। ପୁରା ପରଫେକ୍ଟ ରସଗୋଲା ହେଇଛି, ବିଲକୁଲ ବି ଭାଙ୍ଗିନି ଆଉ ପୁରା ସ୍ପଞ୍ଜି ହେଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ରସଗୋଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଆମେ ୟାକୁ ସର୍ଭ କରିବା। ଏଠି ଦେଖନ୍ତୁ, ରସଗୋଲା ପୁରା ଆମର ରେଡ଼ି ହେଇଛି। ମୁଁ ସର୍ଭ କରୁଛି। କେତେ ସୁନ୍ଦର ଦେଖାଯାଉଛି, ପୁରା ସ୍ପଞ୍ଜି ହେଇଛି ବୋଲି ପୁରା ଜଣା ପଡ଼ିଯାଉଛି କେତେ ସୁନ୍ଦର ହେଇଛି। ତ ଆଜିର ମୋର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଘରେ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରିବେ, ଆମ ଓଡ଼ିଶାର ପାରମ୍ପରିକ ରେସିପି ରସଗୋଲା ନିଶ୍ଚିନ୍ତ ଟ୍ରାଏ କରିବେ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ take care and bye bye.